ଦିନକୁ ଦିନ ବିଜୁଳିର ଘୋର ସଙ୍କଟ ଦେଖାଦେଉଛି ଏବଂ ଏହି ସଙ୍କଟକୁ ଦୂର କରିବ ସୋଲାର ଲାଇଟ୍। ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି ଯେ ସୋଲାର ଲାଇଟ୍ ହେଉଛି ଏକ ବିକଳ୍ପ, ଯାହାକୁ କି ଆଜିକାଲି ଆମେ ଛାତରେ ରଖୁଛୁ, ପ୍ଲେଟ୍ସ ୟୁଜ୍ କରୁଛୁ ଯାହାକି ଗରମ ପାଣି ବ୍ୟବହାର କରାଯାଇପାରୁଛି ଏହାକୁ ବ୍ୟବହାର କରି, ଏବଂ ଲାଇଟ୍ ମଧ୍ୟ। କିନ୍ତୁ ଏମିତି କେହି କଳ୍ପନା ମଧ୍ୟ କରିନଥିବେ ଯେ ଏକ ବଡ଼ ଧରଣର ଯେତେବେଳେ କର୍ମକାର୍ଯ୍ୟ ହେଉଛି ବା ଏପରିକି ବାହାଘର ଭୋଜିରେ ମଧ୍ୟ ବିନା ବିଦ୍ୟୁତ୍ ବ୍ୟବହାରରେ ବାହାଘରର ଭୋଜିକୁ ଅନୁଷ୍ଠିତ କରାଯାଇପାରୁଛି। ତେବେ ଏହା ଏକ ଉଦାହରଣ ପାଲଟିଛନ୍ତି, ହେଉଛି ବାଲିଆପାଳର ଯାହାକି ବାଲିକୁଟି ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ। ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ସୋଲାର ଲାଇଟ୍ ରହିଛି। ଏହାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯାହାକି ନବବଧୂ ଅଛନ୍ତି, ବର ମଧ୍ୟ ଅଛନ୍ତି, ଏକ ବାହାଘର ଭୋଜିରେ ଆମେ ଅଛୁ, ତ ସେମାନେ ମଧ୍ୟ କହିବା କଥା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସୌର ସଂରକ୍ଷଣ କରାଯାଇ ଯଦି ଏନର୍ଜି ଉତ୍ପାଦନ କରାଯାଇପାରିବ, ନିଶ୍ଚିତ ଭାବରେ ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଲମ୍ବା ଲମ୍ବା ବଡ଼ ବଡ଼ ଧରଣର ଦେଉଛନ୍ତି। ଇଲେକ୍ଟ୍ରିକ୍ ବିଲ୍କୁ ମଧ୍ୟ କଣ୍ଟ୍ରୋଲ କରାଯାଇପାରିବ, ଏବଂ କୌଣସି ଆପତ୍କାଳୀନ ସ୍ଥିତିରେ ମଧ୍ୟ ଯେତେବେଳେ କୌଣସି ବିଦ୍ୟୁତ୍ ସରବରାହ ବ୍ୟାଘାତ ଘଟୁଛି ସେତେବେଳେ ମଧ୍ୟ ଏହି ସୋଲାର ସିଷ୍ଟମକୁ ବ୍ୟବହାର କରି କେତେ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କୁ ବିଦ୍ୟୁତ୍ ଯୋଗାଇ ପାରିବ। ତେବେ ଏଇଠାରେ ଅଛନ୍ତି ଫ୍ୟାମିଲିର ଶ୍ରୀ ପଣ୍ଡାଙ୍କର ଫ୍ୟାମିଲି, ତାଙ୍କର ବାହାଘର ତାଙ୍କ ପୁଅଙ୍କର, ଏବଂ ସେ ମଧ୍ୟ ଏକ ଉଦାହରଣ ସାଜିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ କହୁଛୁ ପରିବେଶ ପ୍ରଦୂଷଣକୁ ରୋକାଯାଇପାରୁଛି, ଏଠାରେ ଇକୋ ଫ୍ରେଣ୍ଡଲି ଆଟ୍ମୋସ୍ଫିୟର କ୍ରିଏଟ୍ କରାଯାଇଛି, ଏବଂ ବିଶେଷ କରି କୌଣସି ବିଦ୍ୟୁତ୍ ବା ଇଲେକ୍ଟ୍ରିକର ଖର୍ଚ୍ଚ କରାଯାଏ ନାହିଁ। ସମସ୍ତ ଆୟୋଜନ ଯାହାକି ଏଠି ହେଇଛି ବା ସାଜସଜ୍ଜା ମଧ୍ୟ ହେଇଛି, ତୋରଣ ହେଇଛି, ସବୁକିଛି ସୋଲାରରେ ହିଁ ହେଇଛି, ସୋଲାର ଲାଇଟ୍କୁ ଏଠି ବ୍ୟବହାର କରାଯାଇଛି। ତେବେ ଏଠାରେ ଅଛନ୍ତି ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରିବାକୁ ସାର୍ ଇଏ ଯେଉଁ ୟା ପେ ଆରେଞ୍ଜମେଣ୍ଟ କିଆ ଗିଆ ହେ ତୋ ସାର୍ କ୍ୟାସେ କିଆ ହେ ଅର୍ ସୋଲାର କେ ମାଧ୍ୟମ ସେ କିଆ କିଆ କିଏ ଯା ସକତେ ହେ। ସୋଲାର ସେ ମାଧ୍ୟମ ସେ ଆପଣ ଯେଉଁ ବତାୟା ବହୁତ ଅଚ୍ଛା କିଏ ଜୈସେ ମହାରାଷ୍ଟ୍ର ମେ ଇକୋ ଫ୍ରେଣ୍ଡଲି ମେ କିଏ ହେ ଅର୍ ଇଏ ପଲ୍ୟୁସନ ଅର୍ କଣ୍ଟ୍ରୋଲ କର ରହେ ହେ ତ ଇଏ ବଢ଼ାବା ଦେନେ କେ ଲିଏ ଆପ ଗଭର୍ଣ୍ଣମେଣ୍ଟ ସେ ବାତଚିତ କରକେ ଇସକୋ ବଢ଼ାବା ଦିଜିଏ ବସ। तो क्या कर सकते हैं, खाली लाइट फैन या कोई गर्म पानी, मतलब जैसे ये आजकल नया तरीका है, न्यू टेक्नोलॉजीज आ रहे हैं, तो ये सब यूज करके हम लोग कैसे कर सकते हैं कि कोई मतलब दिमाग में रहता कि सोलर यूज करने से एक दो दिन चलेगा, नहीं तो इसका एक मतलब तोड़ जवाब, मतलब कुछ दिनों तक या कुछ घंटे तक हम यूज कर सकते हैं। हाँ तो बराबर आपने जो बताई बात बहुत सही है, लेकिन क्या है उसको बढ़ावा देने के लिए कुछ ना कुछ न्यू टेक्नोलॉजी इस्तेमाल करनी चाहिए, और बहुत ये बहुत बढ़िया है ताकि इसे आपने जो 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 बताया तो वो सही है, और मुझे लगता है कि इसे थोड़ा आगे बढ़ाने के लिए आप भी कोशिश कर दीजिए। ନିହାତି ଭାବରେ ଯେଉଁଭଳି ଶୁଣୁଛନ୍ତି, ଏ ହେଉଛି ଏକ ସୁନ୍ଦର ପଦକ୍ଷେପ, ନୂତନ ପଦକ୍ଷେପ, ଏବଂ ଯାହାକୁ କି ସମସ୍ତେ ମାନେ ସ୍ୱାଗତ କରିବାର ଆବଶ୍ୟକତା ରହିଛି। ତେବେ ଏଠାରେ ଆପଣ ସମସ୍ତେ ଜାଣିଛନ୍ତି ଯେତେବେଳେ କୌଣସି ବିବାହ ଉତ୍ସବ ହେଉଛି ଯେଭଳି ଭାବରେ କିଛି ନା କିଛି ନୂତନ କରୁଛନ୍ତି, ତେବେ ଏଠାରେ ନବବଧୂ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବ, ଆପଣ ମଧ୍ୟ ପୂର୍ବରୁ ବହୁତ କିଛି ବାହାଘର ଭୋଜି ଯାଇଥିବେ, ବହୁତ ଲାଇଟ୍ ଡେକୋରେସନ, ତ ଆପଣଙ୍କର ଆଜି ନିଜର ଆଜି ମାନେ ବସିଛନ୍ତି, ଆଜି ପାଣ୍ଡାଲରେ ବସିଛନ୍ତି, ସୁନ୍ଦର ସାଜସଜ୍ଜା ହେଇଛି ଏବଂ ସବୁକିଛି ସୋଲାର ୟୁଜ୍ କରିଛନ୍ତି, ତ ଆପଣ କ'ଣ କହିବେ ଏ ବାବଦରେ ଆଉ କେମିତି ଲାଗୁଛି ସିଷ୍ଟମକୁ ଦେଖିକି? ନମସ୍କାର, ଧନ୍ୟବାଦ ଆପଣମାନେ ଆସିଥିବାରୁ। ଫାର୍ଷ୍ଟ ତ ମୁଁ କହିବି କି ମୋତେ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, ମୁଁ ଏତେ ବଡ଼ ଗୋଟେ ଇଭେଣ୍ଟର ମୁଁ ଗୋଟେ ପାର୍ଟ ହେଇଛି, ଇଣ୍ଡିଆର ଫାର୍ଷ୍ଟ ହୁଏତ ଏଇଟା ସୋଲାର ସିଷ୍ଟମରେ ଟୋଟାଲ ଇଭେଣ୍ଟ ହେଇଛି। ସବୁକିଛି ଆମର ଯେମିତିକି ସୋଲାରରେ ପାଣି ଚାଲୁଛି, ଆମର ସବୁ ସୋଲାରରେ ଖାଦ୍ୟ ବି ବନା ହେଉଛି, ସବୁ ଖାଇଛନ୍ତି ବି ଗେଷ୍ଟମାନେ, ସବୁକିଛି ବହୁତ ବଢ଼ିଆ, ମାନେ ଟୋଟାଲ ସୋଲାରରେ। ଆଉ ଏଇଟା ସବୁଠୁ ବିପଦ ଜନ ମାନେ ବିପଦ ମୁକ୍ତ ହେବାକୁ ଯାଉଛି, ମାନେ ସୋଲାର ସବୁ ଚାଲିଛି, ମାନେ ତ କରେଣ୍ଟ ପାସ୍ ବି ହେଉନି, ମାନେ ଟୋଟାଲ ହେଉଛି କାହା ପ୍ରତି କିଛି ମାନେ ସେଫ୍ଟି, ଯେଉଁଟା ସେଫ୍ଟି କୁହାଯାଏ ସେଇଟା। ତ ଥ୍ୟାଙ୍କ ୟୁ। ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ ବହୁତ ସମୟରେ ଶୁଣିଛନ୍ତି ବା ଆମେ ବି ମଧ୍ୟ ଦେଖିଛୁ ଯେ ବିବାହ ଭୋଜି ବା ବଡ଼ ବଡ଼ ଅନୁଷ୍ଠାନରେ କେତେବେଳେ କେଉଁଠି ସର୍ଟ ସର୍କିଟ୍ ହେଇଥାଏ, ତ କେତେବେଳେ କେଉଁଠି କରେଣ୍ଟ ଲାଗିଛି, ଦୁର୍ଘଟଣା ମଧ୍ୟ ଘଟେ, କିନ୍ତୁ ଏ ସୋଲାରର ବ୍ୟବହାର ଫଳରେ କୌଣସି ଦୁର୍ଘଟଣା ମଧ୍ୟ ହେବାର ସମ୍ଭାବନା ନାହିଁ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେଉଁ କେକ୍ ସମସ୍ତଙ୍କୁ ଖୁଆଯାଉଛି, ଏ ମଧ୍ୟ ଟୋଟାଲ ସୋଲାରରେ ହିଁ ବ୍ୟବହାର କରାଯାଇଛି, ଏବଂ ସୌର କିରଣକୁ ସଂରକ୍ଷିତ କରି ହିଁ ଯାହାକି ୟାକୁ କେକ୍ ବନାଯାଇପାରୁଛି, ଆହୁରି ଆଇସ୍କ୍ରିମ୍ ଯାହା ଏଠି କହୁଥିଲେ ବନାଉଛି, ଆଉ କ'ଣ କ'ଣ ସବୁ ବନାଉଛନ୍ତି। ତେବେ ଏଇଠି ନିଜେ ମଧ୍ୟ ସାର୍ ଅଛନ୍ତି, ତ ଆପଣ କ'ଣ କହିବେ ଯେ କିଭଳି ଭାବରେ ଯେଉଁ ଏଇ ସୋଲାର ସିଷ୍ଟମକୁ ଆପଣ ୟୁଜ୍ କରିଛନ୍ତି ଏବଂ କ'ଣ କ'ଣ ଏଥିରେ ବନେଇଛନ୍ତି ଆଉ କେଉଁ ଜିନିଷରେ ଏସବୁ ବ୍ୟବହାର କରାଯାଇପାରିବ? ଧନ୍ୟବାଦ। ସୋଲାର ଏନର୍ଜିକୁ ୟୁଜ୍ କରିକି ଆମେ ବେସିକାଲି ଇଲେକ୍ଟ୍ରିସିଟି ଆମେ ଜେନେରେଟ୍ କଲୁ, ଯେଉଁଥିରେ ଆମର ଲାଇଟିଂ, ୱାଟର ପମ୍ପ ଆଣ୍ଡ ବାକି ଯେତିକି ଇଲେକ୍ଟ୍ରିସିଟି ନିଡ୍ ସେତିକି ସାଉଣ୍ଡ ଡେକୋରେସନ୍ ଟିଭି ହେଇଗଲା, ଏସବୁ ଜିନିଷ ଆମେ ଚଲାଇବାକୁ ଚେଷ୍ଟା କଲୁ। ସୋଲାର ଏନର୍ଜିରେ ଆମେ ବ୍ୟାଟେରୀ ଚାର୍ଜ କଲୁ, ବ୍ୟାଟେରୀରୁ ଏସବୁ ଜିନିଷ ଚଲାଇଲୁ।
ଆଉ ସୋଲାର ଦ୍ୱାରା ଡାଇରେକ୍ଟଲି ଆମେ ୱାଟର ପମ୍ପ ଚଲେଇଲୁ ଆଣ୍ଡ ଡାଇରେକ୍ଟ ଏଇସବୁ ଛୋଟ ଛୋଟ ଲାଇଟ୍ ଯେଉଁଟା ଅଛି ଇଏ ଏଗୁଡ଼ାକ ଆମକୁ ଓଡ଼ିଶା ସୋଲାର ଆଲାଏନ୍ସ ତରଫରୁ ମିଳିଥିଲା, ଯେଉଁଥିରେ ଆମେ ଆମର ଲାଇଟିଂ ନିଡ୍ସକୁ ଆମେ ଫୁଲଫିଲ୍ କଲୁ। ତା ଛଡ଼ା ସୂର୍ଯ୍ୟ କିରଣ ଯେଉଁ ଉତ୍ତାପ ଅଂଶଟା ଅଛି ସେଇଥିରେ ଆମେ ଖାଦ୍ୟ ତିଆରି କଲେ। ଆମେ ପାଖାପାଖି ବିଗତ 7 ଦିନ ଭିତରେ 8 ଦିନ ଭିତରେ ମୁଁ ଭାତ, ଡାଲି, ଖେଚୁଡ଼ି, କୁକିଜ୍, ବିରିୟାନି, ଇଭିନ୍ ଚା, ଜୁସ୍, ଚା ସୁପ୍, ଚିକେନ୍, ନନ୍ଭେଜ୍ ସବୁ ପ୍ରକାର ଆମେ ଆଇଟମ୍ ବନେଇ ପାରିଲୁ। ଦ ବେଷ୍ଟ ପାର୍ଟ ଥିଲା କ'ଣ ନା, ୟା ଦେହରେ ଆମେ ଜିନିଷକୁ ବହୁତ କମ୍ ତେଲରେ ଆମେ ବ୍ୟବହାର କରିପାରିଥାଉ, କାର୍ବନ୍ ଏମିସନ୍ ନଥାଏ। ଆଉ ଏଗୁଡ଼ା ଏଇ ପ୍ରକାର ସିଷ୍ଟମ୍ କି ଯେଉଁଟା କେହି ବି ଗାଁ ଲୋକ ଯେଉଁମାନେ ଏଠି କାମ କରୁଥିଲେ, ଯେଉଁ ପେଣ୍ଡାଲ ତିଆରି କରୁଥିଲେ, ସେମାନେ ମଧ୍ୟ ଏଠି ରୋଷେଇ କଲେ, ସେମାନେ ସେଥିରୁ ଖାଦ୍ୟ ଖାଇଲେ, ଉପଭୋଗ କଲେ, ଶିଖିଲେ ମଧ୍ୟ। ଆଣ୍ଡ ମୁଁ ବି ନିଜେ ବହୁତ ସାରା ଜିନିଷ ନିଜେ କନସେପ୍ଟ କ୍ଲିଅର୍ ହୋଇଗଲା ମୋର। ମୁଁ ଫାର୍ଷ୍ଟ ଟାଇମ୍ ସୋଲାର କୁକିଂ ଦ୍ୱାରା ଖାଇଲି। ଆଣ୍ଡ ଆମେ ସବୁ ଏ କେକ୍ଟା ଆଜି ଯେଉଁ ଖାଇଛେ, ୟାକୁ ସନ୍ୱିଙ୍ଗସ୍ର ଯେ ଫାଉଣ୍ଡର IIT ବମ୍ବେର ବିବେକ କାବ୍ରା ସାର୍ ଆସିକି ମହାରାଷ୍ଟ୍ରରୁ ଏତେ ବାଟ ଆସିଲେ, ସେ ବନେଇକି ନା ଆମକୁ ଦେଲେ, ସେଇଥିପାଇଁ ଆମେ ବହୁତ ବହୁତ ତାଙ୍କ ପାଇଁ କୃତଜ୍ଞ। ଆଣ୍ଡ ବାକି ପରିବାରର ସମସ୍ତେ, ସୌମ୍ୟା ଆଣ୍ଡ ତାଙ୍କ ପରିବାର ସମସ୍ତେ ମୋର ଏଇ ସୋଲାର ଇନିସିଏଟିଭ୍କୁ ଆକ୍ସେପ୍ଟ କରିଥିଲେ, ସେଇଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞ ଆଣ୍ଡ ଧନ୍ୟବାଦ ଜଣାଉଛି। ଆଣ୍ଡ ଆପଣମାନଙ୍କୁ ବି ମଧ୍ୟ, ଯେ ଯେଉଁମାନେ ସୋଲାର ଏନର୍ଜି ଦ୍ୱାରା କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି, ବେସିକାଲି ୟାର ମୋଟୋ ଥିଲା ୟୁନାଇଟେଡ୍ ନେସନ୍ର ଯେଉଁ ଗାଇଡ଼ଲାଇନ୍ସ ଅଛି କାର୍ବନ୍ ଏମିସନ୍ ରିଡକ୍ସନ୍ର, ଇଏ ଲ୍ୟାଣ୍ଡ ହୋଇଗଲା, ଏୟାର ହୋଇଗଲା, ୱାଟର ହୋଇଗଲା, ଏସବୁ ଦେହରେ ଯେଉଁ ପଲ୍ୟୁସନ୍ ହେଉଛି ତାକୁ ଆମେ କେମିତି ରିଡ୍ୟୁସ୍ କରିପାରିବା, ତାକୁ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିକି ଆମେ ଯଦି ଦେଖାଇ ପାରିବା, ତ ସେଇଟା ମୁଁ ଭାବିଲି ଯେ ବାହାଘର ଗୋଟେ ଏମିତି ଅନୁଷ୍ଠାନ ଯେଉଁଠି ସବୁ ଲୋକମାନେ ଏକାଠି ହୁଅନ୍ତି, ଆଣ୍ଡ ଏଠି ଗୋଟେ ପଜିଟିଭ୍ ମେସେଜ୍ ଦେଲେ ଲୋକଙ୍କ ଭିତରେ ସେଇଟା ଗୋଟେ ଆଗ୍ରହ ଆସିବ ଯେ ଏ ବିଷୟରେ ଜାଣିବେ। ଆଉ ଆମ ଗାଁ ଲୋକମାନେ, ମୁଁ ସହରରେ ବାହାଘର ହୋଇଥିଲେ ହୁଏତ ସେଇ ଜିନିଷଗୁଡ଼ା ଜାଣିପାରିନଥାନ୍ତେ, ଗାଁରେ ବାହାଘର ହେବା ଦ୍ୱାରା ଗାଁର ଲୋକମାନେ ଏବେ ଶିକ୍ଷିତ ହୋଇଗଲେ, ସେମାନେ ଏବେ ସେ ପିଲାମାନେ ଛୋଟ ଛୋଟ ପିଲାମାନେ ସେମାନେ ଏବେ ଇନ୍ସପାୟାର୍ ହୋଇଗଲେ ଯେ ଏବେ ସେମାନେ କିଛି ଏଟା ଆଗକୁ ନେଇକିନା କରିପାରିବେ। ନିହାତି ଭାବରେ ଯେଉଁଭଳି ଆପଣ ଶୁଣୁଥିଲେ ଯେ ଇଏ ହେଉଛି ଯେଉଁ ଆୟୋଜନ କରାଯାଇଛି ବା ଏଇ ଯେଉଁ ଇଭେଣ୍ଟସ୍ ମ୍ୟାନେଜମେଣ୍ଟ କରାଯାଇଛି, ଇଏ କୌଣସି ସହରାଞ୍ଚଳରେ ନୁହେଁ, ଇଏ ହେଉଛି ସହରଠୁ ଅନେକ ଦୂରରେ ଗୋଟେ ଗ୍ରାମାଞ୍ଚଳରେ କହିଛି, ଗାଁ ବାତାବରଣ ଭିତରେ। ଏବଂ ଏଠାରେ ଲୋକମାନେ କିଭଳି ଯିବେ, ଯଦି କୌଣସି ଜାଗାକୁ ପିକନିକ୍ କରିବାକୁ ବି ଯାଆନ୍ତି, ଟେଣ୍ଟ ହାଉସ୍ରେ ରହିବାକୁ ଚାହାନ୍ତି, ସେଠାରେ ମଧ୍ୟ କୌଣସି ଯେଉଁ ରାତିରେ ବିଦ୍ୟୁତ୍ ଅଭାବ ଜନିତ ଯେଉଁ ଦୁର୍ଘଟଣା ହୁଏ ବା ଅଘଟଣ ହୁଏ ତାକୁ ମଧ୍ୟ ଏଡ଼ାଯାଇପାରିବ। ଆପଣ ତ ଶୁଣୁଥିଲେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ରୋଷେଇ କରାଯାଇପାରୁଛି, ଘରର ଆବଶ୍ୟକତା ମୁତାବକ ଲାଇଟ୍ କୁହନ୍ତୁ, ଫ୍ୟାନ୍ କୁହନ୍ତୁ, ପାଣି ଗରମ କୁହନ୍ତୁ, ଇଭେନ୍ ପାଣି ମୋଟର ମଧ୍ୟ ଚଲେଇବେ, ତ ଇଏ ହେଉଛି ଏକ ଉଦାହରଣ ଏବଂ ଯାହାକି ଗୋଟେ ପ୍ରକାର କହିପାରିବେ ସମ୍ପୂର୍ଣ୍ଣ ଭାବେ ସଫଳ ଉଦାହରଣ ଯାହାକି କି ସୃଷ୍ଟି କରିଛନ୍ତି ଏଇ ପରିବାରର। ତେବେ ଏଇ ପରିବାରର ସାର୍ ଅଛନ୍ତି ଯେ କି ଜଣେ ପେସାର ଜଣେ ଡାକ୍ତର ଅଛନ୍ତି, ତ ପଚାରିବାକୁ ଚାହିଁବୁ ସାର୍, ଆପଣ ଯେଉଁ ଏଇ ସୋଲାର ସିଷ୍ଟମ୍କୁ ଆଡପ୍ଟ କରିଛନ୍ତି ଏବଂ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ବ୍ୟବହାର କରିଛନ୍ତି, ତ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଆଉ କିଭଳି ଭାବରେ ଆପଣ ଏଇ ସୋଲାର ସିଷ୍ଟମ୍କୁ ଆଡପ୍ଟ କରିବା ପାଇଁ ମନକୁ ଆଣିଲେ? ନାଇଁ, ଇଟ୍ ଇଜ୍ ଏ ନ୍ୟୁ କନ୍ସେପ୍ଟ ଆଣ୍ଡ ୱି ମଷ୍ଟ ସପୋର୍ଟ ଇଟ୍। ଇଟ୍ ଇଜ୍ ସିମ୍ପଲି ଏ ସପୋର୍ଟ ଟୁ ମାଇ ସନ୍। ତ ଆପଣ କ'ଣ ଦେଖିଲେ ଗୋଟେ ନୂଆ ଜିନିଷ, ସବୁ ଜିନିଷ ନୂଆ ନୂଆରେ ହେଲା, ଯାହାକି ଇକୋ ଫ୍ରେଣ୍ଡଲି ଆଟମସ୍ଫିୟର ରହିଲା, ଆଉ ଯାହାକି ଆମେ ଏତେ ଯେଉଁ ଆପଣଙ୍କର ଭୋଜିଭାତରେ ଯେଉଁ ସ୍ମୋକ୍ କ୍ରିଏଟ୍ ହୁଏ ସେସବୁ ବି ନାହିଁ, ଆଉ ଯାହାକି ଗୋଟେ ବାତାବରଣ ସୁନ୍ଦର ରହିଲା, ଯାହାକି ନୂଆ କନ୍ସେପ୍ଟକୁ ନେଇ ଲୋକମାନେ ଯେତେ ଜଣ ବି ଆଡ଼ି ଆସିଥିଲେ ସମସ୍ତେ ଗୋଟେ ନୂତନ ଜିନିଷକୁ ଅନୁଭବ ମଧ୍ୟ କରିଲେ, ତ ସେ ନେଇ ତ ସମସ୍ତେ ଖୁସି। ତ ଆପଣଙ୍କୁ କେମିତି ଲାଗିଲା ଏଇ କନ୍ସେପ୍ଟକୁ ଆଡପ୍ଟ କରିକି? ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି ନ୍ୟୁ କନ୍ସେପ୍ଟ, ଏଇ କନ୍ସେପ୍ଟରେ ବୋଧେ କେହି କରିନାହାନ୍ତି। ଆଉ ଆମେ ଏ କନ୍ସେପ୍ଟ କେତେ ବଡ଼ ଏରିଆ ଆପଣ ଦେଖିଲେ ଆମେ କଭରେଜ୍ କରିଛୁ, ସିନ୍ସ 7 to 8 days ଧରିକି ଚାଲିଛି ସେ ଫଙ୍କସନ୍ ଡେ ଆଣ୍ଡ ନାଇଟ୍, ଆଣ୍ଡ ଇଟ୍ ଇଜ୍ ଅଲ୍ ଇନ୍ ସୋଲାର ପାୱାର। ହଁ, ସମଟାଇମ୍ସ ଯେତେବେଳେ ଅସୁବିଧା ହେଉଛି ଆମେ ଦେଉଛୁ, କିନ୍ତୁ ସୋଲାର ପାୱାରରେ, କେବଳ ଇନଭର୍ଟର ବ୍ୟାଟେରୀରେ, ଆମ ଗ୍ରିଡ଼ରୁ କନେକ୍ସନ୍ କାଟି ଦିଆଯାଇଛି। ତେଣୁ ଆମେ ଗୋଟେ କରେକ୍ଟ ମେସେଜ୍ ଦେଉଛୁ, ଇନ୍ ୱାର୍କ ଇନ୍ ଆକ୍ସନ୍ ୱି ୱାଣ୍ଟ ଟୁ ପ୍ରୁଭ୍ ଦ୍ୟାଟ୍ ୱି ସପୋର୍ଟ। ନିହାତି ଭାବରେ ଯେଉଁଭଳି ଭାବରେ ସାର୍ କହୁଥିଲେ ଯେ ନିହାତି ଯେତେବେଳେ କିଛି ବିଶେଷ କରି ବାହାଘର ଭୋଜି ହୁଏ ସେତେବେଳେ ଲଗାତାର ଭାବରେ ଲାଇଟ୍ର ଡେକୋରେସନ୍ ହୁଏ ଏବଂ ସେଥିପାଇଁ ଅଧିକ ବିଦ୍ୟୁତ୍ ଖର୍ଚ୍ଚ ମଧ୍ୟ ହୋଇଥାଏ, ତେବେ ଏଇ ଯେଉଁ ସୋଲାର ସିଷ୍ଟମ୍କୁ ଆଡପ୍ଟ କରିଛନ୍ତି ଏଇ ପରିବାର, ତେବେ ଏହାକୁ ନୂତନ କନ୍ସେପ୍ଟ ଏବଂ ଯାହାକି କି ଅଧିକ ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ମଧ୍ୟ ରହିଛି, ତେବେ ଏଇ ଯେଉଁ ଏଇ ଅଞ୍ଚଳରେ ଶ୍ରୀ ପଣ୍ଡା ତାଙ୍କର ପୁଅର ବାହାଘରରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ସଫଳ ରୂପାୟନ ହୋଇ ଦେଇଛି, ଯାହାକି 7-8
ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମକୁ ଏଇ ସୋଲାର ସିଷ୍ଟମ ହିଁ ତାକୁ ସପୋର୍ଟ ଦେଇଛି ଏବଂ ସାର୍ ଯେଭଳି ଭାବରେ କହୁଥିଲେ ଏଠାରେ ଇଲେକ୍ଟ୍ରିକ୍ କନେକ୍ସନକୁ ସେମାନେ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କ ମନରେ ସୋଲାର ସିଷ୍ଟମକୁ ନେଇ କିଛି ଶଙ୍କା ଥାଏ ବା ଆଶଙ୍କା ଥାଏ, ଏ ଯେଉଁ ଶ୍ରୀ ପଣ୍ଡାଙ୍କର ଯେଉଁ ଉଦ୍ୟମ ରହିଛି ଏବଂ ଏଇ ବାହାଘରର ଯେଉଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିପାରିବ ଯେ ସୋଲାର ସିଷ୍ଟମ ଆଗାମୀ ଦିନରେ ଏକ ନୂତନ ବିପ୍ଳବ ସୃଷ୍ଟି କରିବ, ଏଥିପାଇଁ ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେବା ଏବଂ ସରକାର ମଧ୍ୟ ଏ ଦିଗରେ ଅଧିକ ପ୍ରୋତ୍ସାହନ ଦେଲେ ନିଶ୍ଚିତ ଭାବରେ ସୋଲାର ସିଷ୍ଟମ ଆଗକୁ ବଢ଼ିବ ଏବଂ ଯେଉଁଭଳି ଭାବରେ ବିଦ୍ୟୁତର ଦିନକୁ ଦିନ ଅଭାବ ଘଟୁଛି ତାର ସ୍ଥାନ ଏହି ସୋଲାର ସିଷ୍ଟମ ନେଇପାରିବ। ବାଲିକୁଟିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ।